ମାଲ ଦଉନି କଣ ସେ ମାଲ ଦଉନି ରହ ମୁଁ ଯାଉଛି। କଣ ରେ ମାଲ ଦେବାକୁ କେମିତି ମନା କରୁଛୁ? ତୁ ଭୁଲି ଯାଉଛୁ କି ଏ ମାଲ ଆଣି ମୁଁ ତତେ ଦଉଥିଲି, ତୁ ମତେ ଦେବାକୁ ନାହିଁ କରୁଛୁ। ତୋ ସାହସ କେମିତି ହେଲା? ये क्या है? अरे भाई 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 वो पात्र कुरकुर खा के नहीं ले नहीं जा रे नहीं जा ना तो बहू कौन आ तू खाई